ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ବହୁତ ବଢ଼ିଆ ଗୋଟେ ଜବ୍ର ଇନଫର୍ମେସନ୍ ପିଲେ, ଟେନ୍ଥ ପ୍ଲସ୍ ପିଲା, ପ୍ଲସ୍ ଟୁ ପାସ୍ ପିଲା, ଆଇଟିଆଇ କରିଥିବା ପିଲାମାନଙ୍କ ପାଇଁ କି ଇଏ ଗୋଟେ ବଢ଼ିଆ ଚାକିରି। ଆଜି ଆମେ ଆଲୋଚନା କରିବା ଗଭର୍ଣ୍ଣମେଣ୍ଟ ଜବ୍ ପିଲେ ମାନେ କ'ଣ ରହିଛି ଜବ୍ ଟି ନା, ଇଣ୍ଡିଆନ୍ କୋଷ୍ଟ ଗାର୍ଡ ନାଭିକ୍ ପିଲେ GD ଆଣ୍ଡ ୟାନ୍ତ୍ରିକ ଯୋଉଟା କି 1/2025 ରିକ୍ୱାରମେଣ୍ଟ 320 ପୋଷ୍ଟ ପିଲେ। ପୋଷ୍ଟ ହଉଛି ଇଣ୍ଡିଆନ୍ କୋଷ୍ଟ ଗାର୍ଡ, ଆମେ ଯେମିତି ଜାଣିଛେ ଇଣ୍ଡିଆନ୍ ନାଭି, ଇଣ୍ଡିଆନ୍ ଆର୍ମି, ସେଇଭଳି ଇଣ୍ଡିଆନ୍ କୋଷ୍ଟ ଗାର୍ଡ ବୋଲି ଗୋଟେ ପୋଷ୍ଟ ଥାଏ ଯୋଉଟା କି 320 ରିକ୍ୱାରମେଣ୍ଟ ଆସିଛି 2024ରେ ପିଲେ ମାନେ, ଯୋଉଥିରେ ଆମର ଦେଖ ନେମ୍ କ'ଣ ରହିଛି ପୋଷ୍ଟର ପିଲେ କହିବି, କ୍ୱାଲିଫିକେସନ କ'ଣ, କେବେ ଏକ୍ଜାମ କରାଯିବ, କେମିତି ଆର ସିଲେକ୍ସନ ପ୍ରୋସେସ ରହିବ, କେବେ ଠୁ ଫର୍ମ ପଡୁଛି, କ'ଣ କ'ଣ ଦରକାର ତମମାନଙ୍କୁ, ଏଭ୍ରିଥିଙ୍ଗ ତମକୁ ଏ ଭିଡ଼ିଓରେ ମୁଁ କହିବି। ଦେଖ ଇଣ୍ଡିଆନ କୋଷ୍ଟ ଗାର୍ଡ ନାଭିକ୍ GD ଆଣ୍ଡ ୟାନ୍ତ୍ରିକ 1/2025 ଅନଲାଇନ ଫର୍ମ ପିଲେ, ମାନେ ଆମର ଇଣ୍ଡିଆନ କୋଷ୍ଟ ଗାର୍ଡ ତରଫରୁ GD ତରଫରୁ 320ଟି ପୋଷ୍ଟ ବାହାରିଛି, ଟୋଟାଲ ଭ୍ୟାକେନ୍ସି 320। ଦେଖ ଯଦି ଆଉ ଟିକେ ଯିବା ଡିପଲି ଯିବା ଆମେ କ'ଣ ଦେଇଛି ଟିକେ ଦେଖିବା ପିଲେ ମାନେ, ନା ଦେଖ ପିଲେ ଦେଇଛି ଇଣ୍ଡିଆନ କୋଷ୍ଟ ଗାର୍ଡ ହାଜ୍ ଗିଭେନ୍ ଆନ୍ ଏମ୍ପ୍ଲୟମେଣ୍ଟ ନୋଟିଫିକେସନ ଫର୍ ଦ ରିକ୍ୱାରମେଣ୍ଟ ଅଫ୍ ନାଭିକ୍ ଜେନେରାଲ ଡ୍ୟୁଟି ଆନ୍ତ୍ରିକ ଭ୍ୟାକେନ୍ସି ଇନ୍ ଦ ଇଣ୍ଡିଆନ କୋଷ୍ଟ ଗାର୍ଡ ଆଣ୍ଡ ଆନ୍ ଆର୍ମ ଫୋର୍ସ ଅଫ୍ ଦ ୟୁନିଅନ୍ ଦୋଜ୍ କ୍ୟାଣ୍ଡିଡେଟ୍ ହୁ ଆର୍ ଇଣ୍ଟରେଷ୍ଟେଡ୍ ଇନ୍ ଦ ଭ୍ୟାକେନ୍ସି ଡିଟେଲ୍ସ ଆଣ୍ଡ କମ୍ପ୍ଲିଟେଡ୍ ଅଲ୍ ଇଲିଜିବିଲିଟି କ୍ରାଇଟେରିଆ କ୍ୟାନ୍ ରିଡ୍ ଦ ନୋଟିଫିକେସନ ଆପ୍ଲାଏ। ତା ମାନେ ତଳେ ଅଛି ଆମକୁ ସବୁ ଡିଟେଲ୍ସ, ଆମେ ତାକୁ ଦେଖିବା। ତ ଯୋଉମାନେ ବି ଆମର ଆପ୍ଲାଏ କରିବ 300 ଟଙ୍କା ତମକୁ ଚାଲାଣ କଟିବ, ଇଣ୍ଡିଆନ କୋଷ୍ଟ ଗାର୍ଡ ଯୋଉମାନେ ବି ଆପ୍ଲାଏ କରିବେ 300 ଟଙ୍କା ତମର ଚାଲାଣ କଟିବ ପିଲେ। ତ ଯୋଉ SC ST ମାନଙ୍କ ପାଇଁ କୌଣସି ପ୍ରକାର ପଇସା ନିଆଯାଉ ନାହିଁ। ତ ଆପ୍ଲାଏ ହଉଛି 6 ମାନେ ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ, ଏପ୍ରିଲ, ମେ, ଜୁନ, ମାନେ ଏଇ ଜୁନ ମାସରୁ ଆପ୍ଲାଏ ଚାଲିକି ଜୁଲାଇ ମାସ 7-3 ତାରିଖ ଯାଏଁ ଆପ୍ଲାଏ, 13 ତାରିଖଠୁ ଆପ୍ଲାଏ ଆରମ୍ଭ ହେଲାଣି ଏବଂ ଇଏ ଜୁଲାଇ ମାସ 3 ତାରିଖ ହଉଛି ଲାଷ୍ଟ ଡେଟ୍ ପିଲେ। 13 ତାରିଖରୁ ଆପ୍ଲାଏ ଆରମ୍ଭ ହେଇକି ଜୁଲାଇ ମାସ 7 ତାରିଖ ଯାଉଛି ୟାର ଶେଷ ତାରିଖ ଆପ୍ଲାଏର। ତ ଦେଖ ପିଲେ ଏଜ୍ ରହୁଛି 18-22 ବର୍ଷ, ଯୋଉମାନଙ୍କୁ 18 ବର୍ଷ ହେଇଯାଇଛି ସେମାନେ ଆପ୍ଲାଏ କରିବ, ଟୋଟାଲ 22 ବର୍ଷ ଯାଙ୍କେ ରହିଛି ଏଜ୍। ତ ଯଦି ଇଲିଜିବିଲିଟି କ୍ରାଇଟେରିଆ ଦେଖିବା, ଜମାରୁ ହାଇଟ୍ ହଉଛି 157 ସେମି ମାନେ 5 ଫୁଟ, ଆମେ ଯଦି କହିବା 3 ଇଞ୍ଚ 4 ଇଞ୍ଚ ଭଳିଆ ହବ, ବଟ୍ କାଲକୁଲେଟ୍ ତମେ କରିନେବ, ମାନେ 157 ସେଣ୍ଟିମିଟର ଦରକାର। ଇଟ୍ ସୁଡ୍ ବି ୱେଲ୍ ପ୍ରପୋଟେଣ୍ଟ ମିନିମମ୍ ଏକ୍ସପେନ୍ସନ୍, ମାନେ କ'ଣ ତମେ 5 ସେମି ଛାତି ଫୁଲେଇବ, ଯଦି 60 ଗାର ଅଛି 65 ଫୁଲେଇବ, ଗାର 70 ଥିଲେ 75 ଫୁଲେଇ କରିବ, ଏଇଟା ତମେ ଜାଣିଥିବ। ତାପରେ ୱେଟ୍ର କ'ଣ ଏଜ୍ 10% ଆକ୍ସେପ୍ଟେବୁଲ ହବ, ହିୟରିଂ ହଉଛି ନର୍ମାଲ ପିଲେ ରହୁଛି। ତାପରେ ଆଉ କ'ଣ ରହୁଛି ନା, ଆମେ ଯଦି କହିବା କ'ଣ ରହୁଛି ସବୁ ବାହାରିଛି କ୍ୱାଲିଫିକେସନ ରହିଛି, ନାଭିକ୍ ଜେନେରାଲ ଡ୍ୟୁଟି ପାଇଁ କି ଯୋଉଟା କି 260ଟି ପୋଷ୍ଟ ବାହାରିଛି, 10th+2 ଉଇଥ୍ ମ୍ୟାଥ ଆଣ୍ଡ ଫିଜିକ୍ସ ଦରକାର, 10th+2 ସହିତ ମ୍ୟାଥ ଫିଜିକ୍ସ ଦରକାର, ୟାନ୍ତ୍ରିକ ମେକାନିକାଲ 10th କ୍ଲାସ୍, ଡିପ୍ଲୋମା ଇଲେକ୍ଟ୍ରିସି, ମେକାନିକାଲ, ଇଲେକ୍ଟ୍ରୋନିକ ଆଣ୍ଡ ଟେଲିକମ୍ୟୁନିକେସନ, ରେଡିଓ ଆଣ୍ଡ ପାୱାର ଇଞ୍ଜିନିୟରିଂ, ଏଗୁଡ଼ା ଯାହା ଦରକାର ହେଲେ କ୍ୱାଲିଫିକେସନ ତମର ଚଳିବା ଭିତରେ ଯାହା ବି ଥିଲେ ତମେ, ହେଲା ତାକୁ ତମେ ଅନଲାଇନ୍ ଆବେଦନ କରିପାରିବ। ଅଲରେଡି ଅନଲାଇନ୍ ଆବେଦନ ହେଇସାରିଛି। ଯଦି ଆମେ ଏଠି ଯିବା ନୋଟିଫିକେସନ ଉପରେ କ୍ଲିକ୍ କରିବା, ଫୁଲ୍ ନୋଟିଫିକେସନ ଉପରେ ଯଦି କ୍ଲିକ୍ କରିବା, ତ ଗୋଟେ PDF ଆମର ଡାଉନଲୋଡ ହବ। PDF ଡାଉନଲୋଡ ହେଲା ପରେ ତମେ ଆରାମସେ ଏଇଭଳି ଦେଖିପାରୁଥିବ ଯେ ଜଏନ୍ ଇଣ୍ଡିଆନ କୋଷ୍ଟ ଗାର୍ଡ ମିନିଷ୍ଟ୍ରି ଅଫ ଡିଫେନ୍ସ ଆଜ୍ ନାଭିକ୍ ଜେନେରାଲ ଡ୍ୟୁଟି ଆନ୍ତ୍ରିକର ବାହାରିଛି, ଯୋଉଟାକି ଫର୍ମ ପଡୁଛି ଏଜୁକେସନ କ୍ୱାଲିଫିକେସନ 12th ପାସ୍ ଉଇଥ୍ ମ୍ୟାଥ ଫିଜିକ୍ସ ଦରକାର, ଏଇଟା ସବୁ ଏଜୁକେସନ କ୍ୱାଲିଫିକେସନ ତମକୁ ଯେମିତି ଯାହା ଯାହା କହିଲି ସବୁ ଗୁଡ଼ାକ ତମର ରହିଲା। ଓକେ, ତ ଏଜ୍ 18-22 ବର୍ଷ ହଉଥିବା ଦରକାର। ତା ଯେମିତି କହିଲି ଚେଷ୍ଟ ଫୁଲିବା ଦରକାର, କ'ଣ କ'ଣ କୋଉ UR ରହିଛି ଏତିକି ପୋଷ୍ଟ, EWS, OBC, ST, SC ଟୋଟାଲ ପୋଷ୍ଟ ଏତିକି ସବୁ ଯୋଉ ଯୋଉଟା ରିଜର୍ଭେସନ ରହୁଛି ସେଥିପାଇଁ କହିଲି। ଓକେ, ତ ଏଗୁଡ଼ାକୁ ତମେ ଆରାମସେ ପକେଇ ପାରିବ, ହେଲା ତମେ ଆରାମସେ ଫର୍ମଟିକୁ ପକାଅ, ତମର ଏକ୍ଜାମ କରାଯିବ, କଣ୍ଡକ୍ଟ କରାଯିବ, ତାପରକୁ ଯାଇକି ତମର ଜଏନିଂ କରାଯିବ। ଯେମିତି ଏକ୍ଜାମ କହିଲି ଟୋଟାଲ ହଉଛି କ'ଣ, ସେ କ୍ଲାସ 10th ପିଲାଙ୍କର ସିଲାବସ ଅନୁସାରେ ଏକ୍ଜାମ କରାଯିବ, ମ୍ୟାକ୍ସିମମ୍ ମାର୍କ 60 ମାର୍କ, 60 ମାର୍କସ ଏକ୍ଜାମ କରାଯାଉଛି, ଯୋଉଟା କି 45 ମିନିଟ୍ ଦବ। ଏଇସବୁ ଏକ୍ଜାମ ଡିଟେଲ ସ୍କ୍ରିନଶଟ୍ ନେଇଯାଅ ପିଲାମାନେ। ତ ଏଇଟା ହଉଛି ବଢିଆ ଜିନିଷ, ତମେ ମାନେ ଆପ୍ଲାଏ ଆକୁ କର। ଏବଂ ଫିଜିକାଲ ଟେଷ୍ଟ ହଉଛି 1.6 କିଲୋମିଟର, 1600 ମିଟର ଦୌଡ଼ିବ 7 ମିନିଟରେ, 20 ସ୍କ୍ୱାଡ୍ ଅପ୍ସ ମାନେ ଉଠକ ବୈଠକ ମାରିବ 20ଟି, 10 ପୁଷ୍ଅପ୍ ମାରିବ ଯୋଉଟା କହୁଛେ। ତ ଡକୁମେଣ୍ଟ ଭେରିଫିକେସନ ଏଗୁଡ଼ା ତମେ ଯେତେବେଳେ ଏକ୍ଜାମ ଦେଇକି ତମେ ସିଲେକ୍ସନ ହବ ସେତେବେଳେ ଡକୁମେଣ୍ଟ ଦରକାର ହବ, ବଟ୍ ଏକ୍ଜାମ ପାଇଁ ପ୍ରିପାରେସନ କରାଯାଉ। ତମେ ପଢାପଢି କର, ଭଲ ପୋଷ୍ଟଟି ବାହାରିଛି ଦେଖିପାରୁଥିବ, ଇଣ୍ଡିଆନ କୋଷ୍ଟ ଗାର୍ଡରେ ଜଏନ୍ ହବ, ମାତ୍ର ହାଇଟ୍ ବି ବହୁତ କମ୍,
157 सेंटीमीटर दरकार बड़े एग्जाम पे मैथ रीजनिंग जीके ये सब ऊपर पढ़ीबा पिले एवं जोड़ा 10th क्लास 12th क्लास रो सिलेबस रहउची तो ऑल डिटेल्स अछि पिले माने हला तो बहुत भलो सैलरी भी अछि तो माने आराम से एको पकेई भी पारिबो फॉर्म भी अप्लाई चालीची ओके यदि वीडियो टी भलो लागितबो समस्त संग साथी के शेयर करबो सेंट्रल गवर्नमेंट जॉब भलो जॉब टी धन्यवाद जय हिंद।